ଦୈନିକ ସମ୍ବାଦପତ୍ର ଧ୍ୱନି ପ୍ରତିଧ୍ୱନି ଓ ସାହିତ୍ୟ ପତ୍ରିକା ସାଗରିକାର 35ତମ ବାର୍ଷିକ ଉତ୍ସବ 2024 ଓ ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ। ବାଲେଶ୍ୱରରୁ ବିଗତ 35 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ପ୍ରକାଶ ପାଇ ଆସୁଥିବା ଦୈନିକ ନିରପେକ୍ଷ ସମ୍ବାଦପତ୍ର ଧ୍ୱନି ପ୍ରତିଧ୍ୱନି ଓ ମାସିକ ସାହିତ୍ୟ ପତ୍ରିକା ସାଗରିକାର 35ତମ ବାର୍ଷିକ ଉତ୍ସବ ଓ ସମ୍ମାନ ପ୍ରଦାନ ସମାରୋହ ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଲେଖିକା ଲେଖକ ପ୍ରଫେସର ସଂଘମିତ୍ରା ମିଶ୍ର, ବିଶିଷ୍ଟ କବି ରତ୍ନାକର ରାଉତ, ପ୍ରଶାନ୍ତ କୁମାର ହୋତା, ବିଶିଷ୍ଟ କବି ଓ ଗାଳ୍ପିକ ଡକ୍ଟର ଅଜୟ ସ୍ୱାଇଁ, ପ୍ରଫେସର ଗିରିଜା ଶଙ୍କର ଶର୍ମା, ବିଶିଷ୍ଟ କବି ଓ ସଂଳାପ ଲେଖକ ଡକ୍ଟର ରଜନୀ ରଞ୍ଜନ ଦାସ, କବି ପ୍ରମିଳା ପାତ୍ର, ପୂର୍ବତନ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଡକ୍ଟର କାଳୀପଦ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ନିଜ ବକ୍ତବ୍ୟରେ ସମ୍ବାଦପତ୍ରର ଉତ୍ତରୋତ୍ତର କାମନା କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ଧ୍ୱନି ପ୍ରତିଧ୍ୱନିର ଉପଦେଷ୍ଟା ରଘୁନାଥ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ପାଦକ ସୌରେନ୍ଦ୍ରୀ ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲା ବେଳେ ପରିଚାଳନା ନିର୍ଦ୍ଦେଶକ ସୃଷ୍ଟିଧର ପରିଡ଼ା ଦୀର୍ଘ 35 ବର୍ଷ ଧରି ବହୁ ବାଧାବିଘ୍ନ ସତ୍ତ୍ୱେ ସମ୍ବାଦପତ୍ର ପ୍ରକାଶ କାର୍ଯ୍ୟ କିପରି ଜାରି ରହିଛି, ସେ ସମ୍ପର୍କରେ ଅଭିବାଦନ ରଖିଥିଲେ। ଏହି ପରିପ୍ରେକ୍ଷୀରେ ଧ୍ୱନି ପ୍ରତିଧ୍ୱନି ସମ୍ବାଦପତ୍ର ଓ ସାହିତ୍ୟ ପତ୍ରିକା ଅତିଥିଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ଏଥିସହ ପ୍ରଫେସର ସଂଘମିତ୍ରାଙ୍କୁ ଧ୍ୱନି ପ୍ରତିଧ୍ୱନି ସମ୍ମାନ, ଦୟାନିଧି ଦାସଙ୍କୁ ସାଗରିକା ସମ୍ମାନ, ବିଜୟ ଉପାଧ୍ୟାୟଙ୍କୁ ବାଲେଶ୍ୱର ବରପୁତ୍ର ସମ୍ମାନ, ଡକ୍ଟର ଅବନୀ ପ୍ରଧାନଙ୍କୁ କବିତା ସମ୍ମାନ ଆଦି ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କ ନିଜ ଅନୁଭବରୁ ସେ କହିଥିଲେ, ଯେଉଁ କଥାଟି ମୁଁ ଏଠି ଦେଖିଲି, ମତେ ଭାରି ଭଲ ଲାଗିଲା। ବର୍ତ୍ତମାନ ମୁଁ କ'ଣ କହିବି ସେ ବିଷୟ ମୁଁ ଟିକେ ଚିନ୍ତା କରିବି। କଥା ହେଉଛି ଯେ ସବୁ ଆଗ୍ରହ ଆରମ୍ଭ ହୁଏ, ସବୁ ଜିନିଷ ଆଗ୍ରହରୁ, କିନ୍ତୁ ଦାୟବଦ୍ଧତାରେ ଯେଉଁ କମିଟମେଣ୍ଟ ଆମେ ଯାହାକୁ କହୁଛୁ, ତା ଭିତରେ ବଞ୍ଚିକିରି ରହେ। ତେବେ ଯଦି ଅଭାବ ଥିବ, ଖାରୁ ନଥିବ, ଅସ୍ୱସ୍ତି ଥିବ, ବାଟ ଓଗାଳୁ ନଥିବ, ତେଣିକି ତେଣିକି ବାଟ ଫିଟି ଯାଉଥିବ। ତାପରେ ଆମେ କହିବା ପାଠକମାନଙ୍କର ଆଗ୍ରହ, ପ୍ରସାରଣର ଧାରାବାହିକତା, ଚୟନରେ ସ୍ୱାତନ୍ତ୍ର୍ୟ ଇତ୍ୟାଦି କଥା ଆସିବ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପାଠକଟିଏ ଚାହିଁବ ମୋ ପାଖରେ ପତ୍ରିକାଟିଏ ବା ଖବରକାଗଜଟିଏ ପହଞ୍ଚୁ। ତାପରେ ଏଠି ଯେଉଁ କଥା ଶୈଳେନ୍ଦ୍ରୀ କହିଲେ, ତାଙ୍କର ଯେଉଁ ଅସ୍ୱସ୍ତିର କଥା, ଗୋଟିଏ ଧାଡ଼ି କହିବି। ସାହିତ୍ୟ ଏକାଡେମୀ ଇତ୍ୟାଦି କଥା ମୁଁ ଜାଣିନାହିଁ, କାହିଁକିନା ବର୍ତ୍ତମାନ ମୋ ନିଜର ହେଉଛି ନିଦ, ଶୋଇପଡ଼ିଲେ ଢେର। ତେଣୁକରି ସାହିତ୍ୟ ଏକାଡେମୀ କଥାରେ ମୁଁ ମୁଣ୍ଡ ଖେଳେଇବି ନାହିଁ, ମୋର ସେ ଦିଗକୁ ଧାରଣା ନାହିଁ। କିନ୍ତୁ ମୁଁ କହିବି, ଆମ ଖାତା ଦେଖେ କିଏ? ପରୀକ୍ଷା ଖାତା ସାର୍ ମାନେ ଦେଖନ୍ତି, କାହିଁକିନା ତାଙ୍କର ଅଥରିଟି ଅଛି। ସେମାନେ ଭୁଲ ଠିକ ବାରିବେ, ନମ୍ବର କାଟିବେ, ବଢ଼େଇବେ ଇତ୍ୟାଦି କଥା କରିବେ। ଆଉ ଅନ୍ୟାନ୍ୟ କଥାକୁ ଆମେ ଯିବା। ଜଣେ ସମାଲୋଚନା କରିବ, କ'ଣ ପାଇଁ କରିବ? ଆମ ପାଖରେ ପୂର୍ବରୁ ଯାହା ଥିଲା, ତାହା ଆଜି ଆମେ ହଜେଇ ଦେଇଛୁ। କେତେ କ'ଣ ହଜିଯାଇଛି, ହଜିବାର ତାଲିକା ଯଦି କହି ବସିବି ତାହେଲେ ବହୁତ ଲମ୍ବା ହେବ। ସମ୍ପ୍ରତି ଇଣ୍ଟରନେଟ୍ ଯୁଗରେ ଆମେମାନେ ଏକାଠି ହେଇଯାଇଛୁ ଫେସବୁକ୍ ଆଉ ଟ୍ୱିଟର ପଡ଼ିଆରେ। ଡାକ ପିଅନକୁ ଅପେକ୍ଷା କରିବାର ଅଦମନୀୟ ଉତ୍କଣ୍ଠା ଆଉ ନାହିଁ। ସେ ଉତ୍କଣ୍ଠାକୁ କବଳିତ କରିଛି ଇମେଲ, ହ୍ୱାଟ୍ସଆପ୍ର ଜମାନା। ସାହିତ୍ୟକୁ କବଳିତ କରି ରଖିଥିବା, ସାହିତ୍ୟକୁ ଦିନେ କବଳିତ କରିଥିବା ଆକାଶ, ଜହ୍ନ, ସମୁଦ୍ର, ନଈ, ପ୍ରେମ, ପାପ, ପୁଣ୍ୟ, ଜାତୀୟତା ଆଦି ଶବ୍ଦର ଉପଯୋଗ ବି ବଦଳିଗଲାଣି। କାହା ଭିତରେ ପୂର୍ବର ସେ ଆବେଗ ନାହିଁ, କାହା ଭିତରେ ଅଭିମାନ ନାହିଁ, କାହା ଜହ୍ନ, ମେଘ କି ଆକାଶରୁ ଆଉ କେହି ଖୋଜୁ ନାହିଁ ମମତାର ଥୋପା ଥୋପା ଜ୍ୟୋତ୍ସ୍ନା କି କାକର ଟୋପା। ସାହିତ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେଇଥିବା ପ୍ରେମ, ପ୍ରୀତି, ଅନୁରାଗ ଓ ସୌହାର୍ଦ୍ଦ ବି ପରିବର୍ତ୍ତିତ କରିଦେଇଛି ତାର ରୂପରେଖ। କ୍ଷେତ୍ରରେ ବିଶେଷ ଅନୁଶୀଳନ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଠାରୁ ଆପଣଙ୍କୁ ଅଲଗା କରି ଚିହ୍ନିତ କରାଏ। ସହ ଆପଣଙ୍କର ସମ୍ପୃକ୍ତି ଓ ସାଧନାର ଏହି ସଫଳତା ପରିପ୍ରେକ୍ଷୀରେ ଚଳିତ ବର୍ଷର ଧ୍ୱନି ପ୍ରତିଧ୍ୱନି ଶିଶୁ ସାହିତ୍ୟ ସମ୍ମାନ 2024 ପ୍ରଦାନ କରି ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁ। ସମ୍ବେଦନଶୀଳର ଲୋଡ଼ିବା ପଣା ପଡ଼େ। ଆପଣଙ୍କ ଗଳ୍ପର ଚରିତ୍ରମାନେ ଚଳପ୍ରଚଳ ହୁଅନ୍ତି ବେଶ ଆପଣାପଣରେ। ସବୁଥିରେ ପରିଦୃଷ୍ଟ ହୁଏ ଆପଣଙ୍କର ନିଷ୍ଠା ଓ ଆନ୍ତରିକତା। ଆପଣଙ୍କର କବିତା ପୁସ୍ତକ ଦର୍ପଣ ପଛର ଛବି। ମେଧାବୀ ଛାତ୍ରଙ୍କ ଜୀବନ ଗଠନର ଦାୟିତ୍ୱକୁ ମୁଖ୍ୟ କରିଛନ୍ତି ଆପଣ। ଶିକ୍ଷାକୁ ଏଯାବତ୍ କରିନାହାନ୍ତି ବ୍ୟବସାୟ, ଅର୍ଥକୁ କରିନାହାନ୍ତି ଆୟୁଧ। ଗୁଣାତ୍ମକ ଶିକ୍ଷାର ବିକାଶ ହିଁ ଆପଣଙ୍କର ଏକମାତ୍ର ଉଦ୍ଦେଶ୍ୟ ଓ ଲକ୍ଷ୍ୟ।